କୁଆଡ଼େ ଗଲା ସାଇକେଲ ଟଙ୍କା। ନବମରୁ ଦଶମ ଶ୍ରେଣୀ ହେଲା, 68 ଛାତ୍ରୀ ସାଇକେଲ ପାଇବାରୁ ବଞ୍ଚିତ। କଣ ଏମିତି ଚାଲିଛି ରାଜ୍ୟ ସରକାରଙ୍କ ମାଗଣା ସାଇକେଲ ଯୋଜନା? ଅର୍ଦ୍ଧନିର୍ମିତ ଅବସ୍ଥାରେ ସ୍ମାର୍ଟ ସ୍କୁଲ, ଅଣଦେଖା ଅସନ୍ତୋଷ, ବାହାରୁ ଚକାଚକ ହେଲେ ଭିତରେ ଦୋଷ ତ୍ରୁଟି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ କ୍ଷୋଭ। ଏଠାରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା 68 ଛାତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ସାଇକେଲ। ସାଇକେଲ ପାଇବା ପାଇଁ ଆବଶ୍ୟକୀୟ ପ୍ରମାଣପତ୍ର ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିଥିଲେ ପିଲା, ତଥାପି କେଉଁଠି ତ୍ରୁଟି ରହିଲା ଓ କାହିଁକି ସାଇକେଲ ପାଇପାରୁନାହାନ୍ତି ତାକୁ ନେଇ ଚିନ୍ତାରେ ଛାତ୍ରୀ। ଆମ ସ୍କୁଲ ସ୍ମାର୍ଟ ସ୍କୁଲ ହେଇଛି, ବଟ୍ ସବୁକିଛି ସମ୍ପୂର୍ଣ୍ଣ ହେଇନି। ଆମର ପଇସା ଆସିବା କଥା 9th କ୍ଲାସରେ ସାଇକେଲ ପଇସା, ମାତ୍ର ଏପର୍ଯ୍ୟନ୍ତ ଆସିନି, 10th ହେଇଗଲାଣି। ଆମର ସ୍କୁଲ ଆସିବାକୁ ବହୁତ ଅସୁବିଧା ହେଉଛି, କେତେବେଳେ ଆସିଲେ ସାଇକେଲ ସିଝାଉଛି, ଆମେ ସିନା ସାଇକେଲ ଆସିଛୁ, କେତେ ପିଲା ମଧ୍ୟ ଚାଲି ଚାଲି ଆସୁଛନ୍ତି, ଆମର କିଛି ବି ଅସୁବିଧା ହେଉଛି ନା। ସେଇଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପଇସା ଆସିବା ଦରକାର। ଆମକୁ ନବମରେ ଆମେ ସବୁ ଡକ୍ୟୁମେଣ୍ଟସ୍ ଦେଇଥିଲୁ ସାଇକେଲ ପଇସା ପାଇଁ, କିନ୍ତୁ ସାଇକେଲ ପଇସା ଏପର୍ଯ୍ୟନ୍ତ ଆସିପାରିନି, ଯାହାଫଳରେ ଆମକୁ ସ୍କୁଲ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଯେତେବେଳେ 5th ଆସି ସ୍କୁଲରେ ଦେଖିଲୁ ଯେ ଏଇଠି ତ ଭଲସେ ଶୌଚାଳୟର ବ୍ୟବସ୍ଥା ବି ହେଇନି, ଚାରିଆଡ଼େ ଘାସଫାସ ଅଛି, ତ ଏଇଠି 5T ପୁରା ସ୍ମାର୍ଟ ପରି ଜଣା ହିଁ ପଡ଼ୁନି। ତ ଆମେ କହିବାକୁ ଚାହୁଁଛୁ ଆମ ସ୍କୁଲକୁ ପୁରା 5T ସ୍ମାର୍ଟ କରନ୍ତୁ, ଆଉ ଆମ ସାଇକେଲ ପଇସା ଯେତେବେଳେ ଆମ ଏରିଆରେ ସବୁ ସ୍କୁଲକୁ ଆସିଲେ, ଆମ ସ୍କୁଲକୁ କାହିଁକି ଆସିନି? ଆମେ କି ପାପ କରିଥିଲୁ? ଆମ ସ୍କୁଲକୁ ମଧ୍ୟ ମିଳିବା ଦରକାର। ସେହିପରି ବିଦ୍ୟାଳୟକୁ 5T ଦ୍ୱାରା ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି। କିଛି ମାସ ପୂର୍ବରୁ ଏହାର ଉଦ୍ଘାଟନ ମଧ୍ୟ ସରିଛି, ହେଲେ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଭଲ ଶୌଚାଳୟର ବ୍ୟବସ୍ଥା ନଥିବାରୁ ଛାତ୍ରୀମାନେ ଅସନ୍ତୋଷ ହୋଇଛନ୍ତି। ସେପଟେ କିଛି ଭୁଲ କ୍ରମେ ସାଇକେଲ ଟଙ୍କା ପିଲାଙ୍କୁ ମିଳିବାରେ ବିଳମ୍ବ ହୋଇଯାଇଛି, ଯଥାଶୀଘ୍ର ପଦକ୍ଷେପ ନେବୁ ବୋଲି କହିଛନ୍ତି ସହକାରୀ ଶିକ୍ଷା ଅଧିକାରୀ। ସେଟା ଆମେ ପଠେଇଛୁ ଡିଓ ଅଫିସ, କେତେ ଫେଲୁଅର୍ରେ ରହିଯାଇଛି ସେଟା ଆସିବ, ଆମେ ଯୋଗାଯୋଗ କରୁଛୁ, ଅତି ଶୀଘ୍ର ଆସିବ। କୁହାଯାଏ ଦୀପ ତଳ ଅନ୍ଧାର, ଏହା ପ୍ରମାଣିତ ହୋଇଛି ଜଗନ୍ନାଥ ପ୍ରସାଦରେ। ବିଓ ଅଫିସର ପାଖରେ ରହିଛି ନିତ୍ୟାନନ୍ଦ ନୋଡାଲ ଉଚ୍ଚ ବିଦ୍ୟାଳୟ, ଏଠାରେ ଦଶମ ଶ୍ରେଣୀରେ ପାଖାପାଖି 70 ଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ସେମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଯେଉଁ ରହିଛି ସାଇକେଲ ଦେବା ଯୋଜନା, ସେହି ଯୋଜନାରେ ସେମାନେ ସାଇକେଲ ପାଇପାରିନାହାନ୍ତି। ନବମ ଶ୍ରେଣୀରୁ ସାଇକେଲ ପାଇବାର ନିୟମ ରହିଛି, ଯେତେବେଳେ ନିକଟ ହାଇସ୍କୁଲ ଗୁଡ଼ିକରେ ସବୁଠି ପିଲାମାନେ ସାଇକେଲ ପାଇସାରିଛ, ଏମାନଙ୍କର ଦଶମ ଶ୍ରେଣୀ ହେଲାଣି, କିନ୍ତୁ ସେମାନଙ୍କୁ ଆଜି ଯାଏଁ ସାଇକେଲଟିଏ ମିଳିପାରିନି। ସମସ୍ତଙ୍କ ନିବେଦନ, ସରକାର କେବେ ଏମାନଙ୍କ ଗୁହାରି ଶୁଣିବେ ଓ ଏମାନଙ୍କୁ ମଧ୍ୟ ସେମାନଙ୍କର ନିଜର ହକ୍ ସାଇକେଲ ପ୍ରଦାନ କରାଯିବ। ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।